পিণ্ড ঈশ্বর ইন্দ্র ঈশন বাক্য শুনি বৃহস্পতি বলন্তি কহিবা তাহা শুণ সুরপতি ଯେଉଁ କାଳେ କଂସ କାରଣେ ହୋଇଥିଲା 84 ବର୍ଷ ପର୍ଯ୍ୟନ୍ତ ତପ ଆଚରିଲା କନକ ପ୍ରଭାବରେ ନଦୀ ଏକ ଗୋଟି ମନ୍ଦର ପର୍ବତ ଭେଦି ଦକ୍ଷିଣକୁ ଫୁଟି ତପନ ପର୍ବତ ଅଛି ସେହି ନଦୀ କୂଳେ ସବୁ ବିଜେ କରିଛନ୍ତି ଦେବୀ ଯେ ମଙ୍ଗଳେ ଚାମୁଣ୍ଡା ଦେବୀ ସେ କରି ଅଛନ୍ତି ନଗର ଚାମୁଣ୍ଡା ଦେବୀ ଯେ ସେବା କଲା ସେ ଅସୁର ଅନେକ କଠୋର ତପ କଲେ ପ୍ରତିଦିନ ପିନ୍ଧଇବ ତଳ ପୁଣି ଭକ୍ଷଣ